ଆପଣ ନାଁଟା ମଉସା କ'ଣ? ଶ୍ରୀଧର ଜେନା। ସେ କେଉଁ ଗାଁ? ମାଳିଆଞ୍ଚଳ। ମାଳିଆ। କେତେ ବର୍ଷ ହେଲାଣି ଆପଣଙ୍କୁ ମଉସା? 71 ବର୍ଷ। 71। ତୁମେ ପଞ୍ଚସଖାଙ୍କ ଆଜ୍ଞାରେ ଯେଉଁ ମାଆଙ୍କ ଆଶୀର୍ବାଦରେ ଏଠି ଝଡ଼ା ଯାଉଛି ବା ରୋଗ ଭଲ ହେଉଛି, କ'ଣ କେମିତି ଭରସା ବିଶ୍ୱାସ ହେଲା ଆପଣ ଆସିଛନ୍ତି? କାଲି ଏମିତି ବୁଲାବୁଲି କରି ଗାଁ ଏମୁଣ୍ଡକୁ ବୁଲି ଆସିଲି। ତେଣୁ ଗୋଟେ ବଡ଼ ଭାଇଙ୍କ ବୋଉ ଏଇ ବହୁତ ମୋତେ ଦେଖା ହେଲେ ପାଣି ବାଲ୍ଟି ନେଇ ଘରକୁ ଯାଉଛି। ଦାଦା ମୁଁ ଗୋଟେ କଥା କହିବି। କ'ଣ କହୁନା? ଏ ଆପଣ କଥା କହିଲେ ମୁଁ ତୁମ ଖବର କେମିତି ପାଇଲି ନା ସେ ବେଙ୍ଗୁଲି କରୁଥିଲା। ତାଙ୍କ ଘରୁ ବାହାରି ଆସିଲା ବେଳକୁ ବେଙ୍ଗୁଲି ଗାଁ ପଟେ ଦେଖାହେଲା। ଦେଖେଇଲା ବର୍ତ୍ତମାନ ଆପଣଙ୍କର ଏଠିକି ଏତେ ସମୟ ହେଲା ଆସିଲେଣି, କ'ଣ ଅନୁଭବ କରୁଛନ୍ତି? ଅଲୌକିକ ଶକ୍ତିରେ କାମ ହେଉଛି? ସିଏ ବୋଉ ବି କହିଲା ସେ ମୋ ଭାଇଙ୍କର ତାଙ୍କ ଘର ମଙ୍ଗରାଜପୁର। ତାଙ୍କ ସାଙ୍ଗରେ କଥା ହେଇଥିଲି, ମୋ ଅଣ୍ଟା ଛାଡ଼ିଦେଲେନି, ଫୁଙ୍କିଲେ ମୋ ପାଖରେ। ପିଲାଟି ରହୁଛି ଏପଟା କମ୍ପ୍ଲିଟ୍ କରିଲା ଆଉ ମୁଁ କାହିଁ ଆସିଲି ନା ନା, ଆପଣ ବର୍ତ୍ତମାନ ସୁସ୍ଥ ଅନୁଭବ କଲେ ଏଠି ବସିବାରୁ? ଆପଣଙ୍କର ଯେଉଁ ବସିଲେ ଉଠି ପଡ଼ନ୍ତି, ବାଡ଼ିଆ ପଶିଲା ରକମ ରହିଯାଏ ଏବଂ ଆଣ୍ଠୁ ଉଠି ପାରନ୍ତିନି, ରୁକେ, ଏବେ କ'ଣ ବସିକିରି ଉଠି ହେଉଛି? କିଛି ଅସୁବିଧା ଲାଗୁନି? କିନ୍ତୁ ସୁସ୍ଥ ଅନୁଭବ କରୁଛନ୍ତି ତ? ଯାହା ହଉ, ଜଗନ୍ନାଥଙ୍କ ଶକ୍ତି ଆଶୀର୍ବାଦରେ ଆପଣ ଭଲ ହେବେ ନିଶ୍ଚିନ୍ତ। ଆପଣ 5-7 ପାଳି 10 ପାଳି ଭିତରେ ଭଲ ହେଇଯିବେ। ଆପଣ ବଡି ବି ଭାଇବ୍ରେସନ୍ ହେଉଛି ବହୁତ। ଆପଣଙ୍କର ଯେତେବେଳେ ସୁବିଧା ହେବ ଦେଖିକି ଆସିକି ଝାଡ଼ିବେ। ହଁ ହଁ। ଶନିବାର ଆସିବି।